ସ୍ୱାଧୀନତା ଉପଲକ୍ଷେ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଚର୍ଚ୍ଚ ସାମ୍ନାରେ ଉପସ୍ଥିତ ହୋଇଛନ୍ତି ଆଉ ପତାକା ଉତ୍ତୋଳନ କରିବା ନିମନ୍ତେ ତା ସଙ୍ଗେ ସଙ୍ଗେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ଯେହେତୁ ସ୍ୱାଧୀନ ଭାବରେ ବଞ୍ଚିଥିବା ହେତୁ ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଏବଂ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ପତାକା ଉତ୍ତୋଳନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ପତାକା ଉତ୍ତୋଳନ କରୁଛନ୍ତି। ଆମର ବିଜାପୁର ଗ୍ରାମାଞ୍ଚଳର ମୁଖ୍ୟ କାର୍ଯ୍ୟ କରୁଛନ୍ତି ଏବଂ ଆମର ଏହି ବିଜାପୁର ମଣ୍ଡଳର ବିଶ୍ୱବିଶ୍ୱାସୀ ଭାଇ ଭଉଣୀମାନେ ସମସ୍ତେ ଏଠାରେ ଏହି ପତାକା ସମ୍ପାଦକ ଆଜି ଅଛନ୍ତି ତାଙ୍କୁ ମୁଁ ଆହ୍ୱାନ କରିବି କହିବେ ତାପରେ ପତାକା ଉତ୍ତୋଳନ କରିବା ପାଇଁ ଆଜି ମହାତ୍ମାଗାନ୍ଧୀଙ୍କର ସ୍ୱାଧୀନ ପରବର୍ତ୍ତୀ ବର୍ଷରେ ଏବଂ ଭାରତ ସ୍ୱାଧୀନତା ଦିବସରେ ଆମେ ଏକତ୍ରିତ ଅଛୁ ପ୍ରଭୁଙ୍କୁ ଏହି ପବିତ୍ର ଅବସ୍ଥାରେ ଏକତ୍ରିତ କରିଅଛନ୍ତି। ଆମେ ସମସ୍ତଙ୍କୁ ମୋର ଆନ୍ତରିକ ସର୍ବସ୍ୱ ଜୟଯୁକ୍ତ। ଏହି ସ୍ୱର୍ଗନୟନ ମହାମାରୀଙ୍କର ପର୍ବ ଦିବସରେ ଏବଂ ସ୍ୱାଧୀନତା ସ୍ୱାଧୀନତା ଅବସ୍ଥା 15 ଦିବସରେ ଆମକୁ ପ୍ରତ୍ୟେକ ମଣ୍ଡଳୀର ମଣ୍ଡଳୀ ଏକତ୍ରିତ କରିଅଛନ୍ତି ପ୍ରଭୁ ଏବଂ ବିଜାପୁର ଧର୍ମାଞ୍ଚଳ ମୁଖ୍ୟ ଯାଜକ ଉପସ୍ଥିତ ଅଛନ୍ତି। ଏହି ପତାକା ଉତ୍ତୋଳନ କରି କହିବା ହେବେ ଆସନ୍ତୁ ଆମେ ପତାକା ଦେଇ ହାଜରୀଙ୍କୁ ଆମେ ସ୍ୱାଗତ କରିବା। स्वाधीनता दिवस की स्वाधीनता दिवस की अगस्त 15 स्वाधीनता दिवस 15 अगस्त 15 कुमारी मारिया को स्वर्गीय पर्व की कुमारी मारिया को स्वर्गीय पर्व की पहला आमर भारत संविधान प्रियाम्बल ऑफ इंडियन कॉन्स्टिट्यूशन कहुए एवं वर्तमान जुगे वर्तमान समय भारत चलुची
ଭାରତର ସମ୍ବିଧାନ ଉପରେ ମଧ୍ୟ ତାକୁ ନଷ୍ଟ ଜାଷ୍ଟିସ୍ ଅଫ୍ ଇଣ୍ଡିଆ